ଦୁର୍ବୃତ୍ତଙ୍କ ତୀର ମାଡ଼ରେ ଘାଇଲା ପୋଷା କୁକୁର। ତୀରଟି ପେଟରେ ପଶିଯିବା ପରେ ଯନ୍ତ୍ରଣାରେ ଛଟପଟ ହେଉଛି କୁକୁର। ଅସହ୍ୟ ଯନ୍ତ୍ରଣାରେ ତୀରଟିକୁ କାମୁଡ଼ି ଦେବାରୁ ଏହା ସମ୍ପୂର୍ଣ୍ଣ ପେଟକୁ ଚାଲିଯାଇଛି। ଯନ୍ତ୍ରଣାରେ ଛଟପଟ ହେଉଥିବା କୁକୁର ହସ୍ପିଟାଲରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ଚିକିତ୍ସା। ଡାକ୍ତର କରୁଛନ୍ତି ଅପରେସନ୍। ମାଲକାନଗିରି MV17 ଗାଁର ରୀତା ସରକାରଙ୍କ ଏହି କୁକୁରଟିର ମୃତ୍ୟୁ ଏକ ପ୍ରକାର ନିଶ୍ଚିତ ଥିଲା, ଆଉ ସଠିକ୍ ସମୟରେ ଡାକ୍ତରଙ୍କ ପ୍ରୟାସ ଯୋଗୁଁ ମୃତ୍ୟୁ ମୁଖରୁ ଫେରିଛି କୁକୁର। ହଠାତ୍ କୁକୁରଟିକୁ ଚିକିତ୍ସା ପାଇଁ ଭୁବନେଶ୍ୱର ନେବା ସମ୍ଭବ ନଥିଲା ଓ ଆମ୍ବୁଲାନ୍ସର ବ୍ୟବସ୍ଥା ବି ନଥିଲା, ତେଣୁ କୁକୁରକୁ ଜିଲ୍ଲାର ମାଥିଲ ପ୍ରାଣୀ ଚିକିତ୍ସାଳୟକୁ ରେଫର କରାଯାଇଥିଲା। କୁକୁରକୁ ଆନେସ୍ଥେସିଆ ଇଞ୍ଜେକ୍ସନ୍ ଦେବା ପରେ ଡାକ୍ତର ତାର ପେଟରୁ ତୀର ଏବଂ ପାଟିରୁ ବାଉଁଶ ଖଣ୍ଡ ବାହାର କରିବା ପାଇଁ ଅପରେସନ୍ ଆରମ୍ଭ କରିଥିଲେ। ଦୀର୍ଘ 3 ଘଣ୍ଟାର ଅପରେସନ୍ ପରେ ବଞ୍ଚିଯାଇଛି ଜୀବର ଜୀବନ। ମୁଁ ଡିଷ୍ଟ୍ରିକ୍ଟ ଭେଟନାରୀ ହସ୍ପିଟାଲ ତରଫରୁ ଖବର ପାଇଲି ଯେ ଗୋଟିଏ କୁକୁରର ପେଟରେ ତୀରଟିଏ ବାଜିଯାଇଛି। ଏହାକୁ ସାଙ୍ଗେ ସାଙ୍ଗେ ଡାକ୍ତର ମୋ ପାଖକୁ ମାଥିଲିକୁ ପ୍ରାଣୀ ଚିକିତ୍ସାଳୟକୁ ରେଫର କରିଦେଲେ। ଏକ ଭଦ୍ର ମହିଳା ଏବଂ ତା ପରିବାର ଏହି କୁକୁରଟିକୁ ଧରି ଆସି ଚିକିତ୍ସା ଏବଂ ଅପରେସନ୍ କରିବାକୁ କହିଲେ, କିନ୍ତୁ ଆମର ପ୍ରାଣୀ ଚିକିତ୍ସାଳୟରେ ସେଭଳିଆ କିଛି ସୁବିଧା ନାହିଁ ଯେ ଗୋଟିଏ କୁକୁରରେ ଆମେ ଅପରେସନ୍ଟେ କରିପାରିବା। ତଥାପି ଏହି ପ୍ରତିକୂଳ ପରିସ୍ଥିତି ଆମ ପାଇଁ ଏକ ଚ୍ୟାଲେଞ୍ଜ ହୋଇଗଲା। ଏହି ଚ୍ୟାଲେଞ୍ଜ ସିଚୁଏସନ୍ରେ ଆମେ ସେଇ କୁକୁରଟିର ଅପରେସନ୍ କଲୁ। ଅପରେସନ୍ କରିବା ବେଳେ ଦେଖାଗଲା ତା ପାଟିରେ ଗୋଟିଏ ବାଉଁଶଟିଏ ଲାଗିକି ଅଛି। ତା ପେଟରୁ ତୀର ଏବଂ ପାଟିରୁ ବାଉଁଶଟି କାଢ଼ିବା ପରେ ଏହାକୁ ଅପରେସନ୍ ଦୀର୍ଘ 3 ଘଣ୍ଟା ସମୟ ଲାଗିଗଲା ଏବଂ ତାପରେ କୁକୁରଟି ଚେତା ଫେରିପାଇଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଔଷଧ ଦେବାରୁ ସେ ସମ୍ପୂର୍ଣ୍ଣ ଭଲ ହୋଇଯାଇଛି। ସଫଳତାର ସହ ତୀର ବାହାର କରିବା ପରେ କୁକୁରଟିର କ୍ଷତ ସ୍ଥାନକୁ ସିଲେଇ କରି ବ୍ୟାଣ୍ଡେଜ୍ କରିଦିଆଯାଇଛି। 2 ସପ୍ତାହ ପରେ କୁକୁରଟିର ଷ୍ଟିଚ୍ ଖୋଲାଯିବ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି କହିଛନ୍ତି ଡାକ୍ତର। ଏଇ ହେଲା ମୋର କୁକୁର, ଆକୁ ସର ମରାଯାଇଥିଲା। ମୁଁ ତାକୁ ମାଲକାନଗିରି ନେଇଯାଇଥିଲି, ମାଲକାନଗିରିରେ ହେଇପାରିଲା ନାହିଁ, ସେମାନେ ପଠାଇଦେଲେ ମାଥିଲି ମେଡ଼ିକାଲରେ। ମାଥିଲି ଯାଇଥିଲି, ସେଇଠି ବିକାଶ ସରକାର ଜଣେ ଡକ୍ଟର ଅଛନ୍ତି, ସିଏ ମୋର କୁକୁରକୁ ଯେତେ ସର ବାହାର କରିଦେଲେ ଆଉ ମୋ କୁକୁରର ଜୀବନ ବଞ୍ଚାଇଦେଲା। ତେଣୁକରି ସେଇ ଡକ୍ଟରମାନେ ହିଁ ହେଲା ଭଗବାନ ମୋ ପାଇଁ। ଏବେ ମୋର କୁକୁର ସୁସ୍ଥ ଅଛି। ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏଭଳି ବିରଳ ସର୍ଜରୀ କରି ସଫଳ ହେବା ନିଶ୍ଚିତ ପ୍ରଶଂସନୀୟ। ଏଥିପାଇଁ ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି କୁକୁରର ମାଲିକାଣୀ ରୀତା ଏବଂ ତାଙ୍କ ପରିବାର। ମାଲକାନଗିରି ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।